ଆଜି ଯୋଉ ଭଳିଆ ଭାବରେ ଭାରତୀୟ ମହିଳା ଦଳ କରି ଦେଖାଇଲେ, ତାହା ପୁରୁଷ ଦଳ କରି ଦେଖାଇ ପାରିନଥିଲେ। କାରଣ ସ୍ମୃତି ମନ୍ଦନା ଯୋଉ ଭଳିଆ ବ୍ୟାଟିଂ କଲେ ଏବଂ ତା ସହ ଶେଫାଳି ବର୍ମା ଦି ଜଣ ଯାକ ଅଷ୍ଟ୍ରେଲିଆ ମହିଳା ଦଳକୁ ପାଣି ପିଇ ଦେଇଥିଲେ ଏବଂ ଯାହାଫଳରେ ଆଜି ଟିମ୍ 1-0ରେ ଅଧିକ ବଢ଼ତ କରିଛି ଏବଂ ଯୋଉ ଭଳିଆ ବ୍ୟାଟିଂ କରିଛି, ନିଶ୍ଚିନ୍ତ ଭାବରେ ଯୋଉ ଅଷ୍ଟ୍ରେଲିଆ ଟିମ୍ର ପୁରା ଧଜ୍ଜିଆ ଉଡ଼େଇ ଦେଇଛି। କାରଣ ଏଭଳି ମ୍ୟାଚ୍ କେବେ ବି ଦେଖିବାକୁ ମିଳିବନି। ଭାରତୀୟ ମହିଳା ଦଳ ରାଗି କରିଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବରେ ପାଣି ପିଇଲେ ଅଷ୍ଟ୍ରେଲିଆ ଦଳକୁ, ତାହା ଦେଖିଲେ ଆଚମ୍ବିତ ହୋଇପାରିବେ। ଏବଂ ଯାହା ଲାଗୁଥିଲା ଯେ ଅଷ୍ଟ୍ରେଲିଆ ଦଳ ନିଜେ ଆଜି ବହୁତ ଅଧିକ ସ୍କୋର କରେ, କିନ୍ତୁ ଯଦି ଆପଣ ସ୍ମୃତି ମନ୍ଦନା, ଶେଫାଲି ବର୍ମା, ହରମିତ୍ କୌର କାହାକୁ ଭଲ ପସନ୍ଦ କରିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏବଂ ମହିଳା ଦଳ ଯେଉଁଟାକି ଆଜି ଯାହା କରିବାର ଥିଲା ତାହା କରି ଦେଖାଇଥିଲେ ଏବଂ ଲାଗୁଥିଲା ଯେ ପ୍ରଥମେ ବ୍ୟାଟିଂ ଟସ୍ ଜିତିଲା ପରେ ପ୍ରଥମେ ହରମିତ୍ କୌର ନିଜେ ବୋଲିଂ ନେଇଥିଲେ। କାରଣ ଜାଣିଛନ୍ତି ଯେ ଏ ପିଚ୍ରେ 11ଟା ମ୍ୟାଚ୍ ଯିଏକି ଖେଳ ହେଇଛି, 11ଟା ମ୍ୟାଚ୍ରୁ ପ୍ରଥମ ବ୍ୟାଟିଂ କରି 3ଟା, ସେକେଣ୍ଡ ବ୍ୟାଟିଂ କରି 8ଟା ମ୍ୟାଚ୍ ୱିନ୍ ହେଇଛି। ତେଣୁକରି ନିଶ୍ଚିତ ଭାବରେ ହରମିତ୍ କୌର ଟସ୍ ଜିତି ନିଶ୍ଚିତ ଭାବରେ ବହୁତ ଆମନ୍ତ୍ରଣ କରିଥିଲେ ଅଷ୍ଟ୍ରେଲିଆ ମହିଳା ଦଳକୁ। ଅଷ୍ଟ୍ରେଲିଆ ମହିଳା ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ବେଥ୍ ମୁନି ଏବଂ ହିଲି, ତିନି ଯାକ ବଢ଼ିଆ ବ୍ୟାଟିଂ କରିଥିଲେ। 3 ଓଭରରେ ଇଣ୍ଡିଆନ୍ ବୋଲରଙ୍କୁ ପାଣି ଭିତରେ 28 ରନ୍ ସ୍କୋର କରି ପକାଇଥିଲେ ଏବଂ ଯାହାଫଳରେ ଗୋଟିଏ ୱିକେଟ୍ ପଡ଼ିନଥିଲା। ତାପରେ ଗୋଟେ ଖରାପ ସଟ୍ ଖେଳି ବେଥ୍ ମୁନି 17ଟା ବଲ୍ ରନ୍ କରି ଆଉଟ୍ ହୋଇଯାଇଥିଲେ ପ୍ୟାଭିଲିୟନ୍କୁ। ଏମିତି ଲାଗୁଥିଲା ଯେ ତାପରେ ହରମିତ୍ କୌରକୁ କ୍ୟାଚ୍ ଦେଇଥିଲେ, ହରମିତ୍ କୌର ବଢ଼ିଆ କ୍ୟାଚ୍ ଧରିଥିଲେ ଏବଂ ଅଷ୍ଟ୍ରେଲିଆ ଦଳର କୋଚ୍ଙ୍କ ମୁଣ୍ଡ ପୁରା ଖରାପ ହେଲା। କାରଣ ବେଥ୍ ମୁନି ଯିଏ ଅଷ୍ଟ୍ରେଲିଆ ଦଳର ମେନ୍ ବ୍ୟାଟ୍ସମ୍ୟାନ୍, ତାହାପରେ ଦ୍ୱିତୀୟ ୱିକେଟ୍ର ପତନ ସେଇ ସେମ୍ ସ୍କୋର ହିଁ ହେଇଥିଲା, ଯେଉଁଟାକି ପୁଣି ଘାଟା ହେଇଗଲା ଅଷ୍ଟ୍ରେଲିଆ ଦଳକୁ। ଅଷ୍ଟ୍ରେଲିଆ ଦଳ ଭାବିଥିଲା ଯେ ଆମେ ଇଣ୍ଡିଆ ବିରୁଦ୍ଧରେ ଯେଉଁଟାକି 180 ରନ୍ କରିବ ବୋଲି ଟାର୍ଗେଟ୍, କିନ୍ତୁ ଯେଉଁଭଳି ଭାବରେ ବୋଲିଂ ଚେଞ୍ଜେସ୍ କରିଥିଲେ ତାହା ନିଶ୍ଚିତ ଭାବରେ ସଫଳତା ଆଣିଥିଲେ ଏବଂ ତାହାର ତହିଆ ମ୍ୟାକ୍ସି 0 ରନ୍ରେ ଆଉଟ୍ ହୋଇଥିଲେ। ଏଇଭଳି ଭାବରେ ୱିକେଟ୍ ଉପରେ ୱିକେଟ୍ ପତନ ଚାଲି 30 ରନ୍ରେ 4ଟି ୱିକେଟ୍ ପତନ ହୋଇଥିଲା। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଯିଏକି ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ୍ କହିବାକୁ ଗଲେ, ଯିଏକି ଭଲ ବ୍ୟାଟିଂ ପରଫର୍ମାନ୍ସ କରିଛନ୍ତି ଟିମ୍ ଉପରେ, କିନ୍ତୁ ସିଏ ବି ଖରାପ ସଟ୍, ଗାର୍ଡନର ଖରାପ ସଟ୍ ଖେଳି ପୁଣି ପ୍ୟାଭିଲିୟନ୍କୁ ଫେରି ଯାଇଥିଲେ। ବଢ଼ିଆ କ୍ୟାଚ୍ ଧରିଥିଲେ ଯେଉଁଟାକି ଭାରତୀୟ ମହିଳା ଦଳର ଭଲ ବୋଲର ଏବଂ ଯେଉଁଟାକି ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ୍ ଗାର୍ଡନର, ସେ 0 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ୍କୁ ଯାଇଥିଲେ ଏବଂ ଏହି ସମୟରେ 33 ରନ୍ରେ 4 ୱିକେଟ୍ର ପତନ ହେଇଥିବା ସମୟରେ ଭାରତୀୟ ଦଳ ନିଶ୍ଚିତ ଭାବରେ ବହୁତ ହାବି ହେଇଥିଲା ଅଷ୍ଟ୍ରେଲିଆକୁ। ତାପରେ ବ୍ୟାଟିଂ କରାଯାଇଥିଲେ ଏଲିସା ପେରି, ବ୍ୟାଟିଂ କରାଯାଇଥିଲା ଲିଚ୍ ଫିଲ୍ଡ, ଯିଏକି ଭଲ ବ୍ୟାଟିଂ ପ୍ରଦର୍ଶନ କରି ଦଳକୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ ଏବଂ ଦଳକୁ ଆଗକୁ ମଧ୍ୟ ନେଇଥିଲେ। ଭଲ ଭଲ ସଟ୍ ଖେଳିଥିଲେ। ଏମିତି ଲାଗୁଥିଲା ଯେ ସ୍କୋର 200-180 ପର୍ଯ୍ୟନ୍ତ ପହଞ୍ଚିବ ବୋଲି, କିନ୍ତୁ ଯେଉଁଟାକି ବ୍ୟାଟିଂ କରିଚାଲିଥିଲେ, କଣ୍ଟିନ୍ୟୁଅସଲି ଭଲ ବ୍ୟାଟିଂ କରିଚାଲିଥିଲେ, ଯାହାକି ଲିଚ୍ ଫିଲ୍ଡ ବହୁତ ବଡ଼। ତାପରେ ଲିଚ୍ ଫିଲ୍ଡ 49 ରନ୍ ଭିତରେ ହରମିତ୍ କୌରକୁ ଏକ ସୁନ୍ଦର କ୍ୟାଚ୍ ଦେଇ ପ୍ୟାଭିଲିୟନ୍କୁ ଫେରିଥିଲେ। ତାପରେ ହେଇଥିଲା 49 ରନ୍ରେ 32 ବଲ୍ରେ 49 ରନ୍ କରିଥିଲେ, ବଢ଼ିଆ ପାରି ଖେଳିଥିଲେ ଯେଉଁଟାକି ପ୍ରେସରରେ। କିନ୍ତୁ ତାପରେ ଅମନଜିତ୍ କୌର ଯେଉଁ ବଲ୍ରେ ଚକମା ଖାଇଥିଲେ ଏବଂ ହରମିତ୍ କୌରକୁ କ୍ୟାଚ୍ ଧରିଥିଲେ। ଏହାପରେ ଲାଗିଥିଲା ଅଷ୍ଟ୍ରେଲିଆ ଟିମ୍ର ଝଡ଼ି, ୱିକେଟ୍ ଉପରେ ୱିକେଟ୍ ଝଡ଼ି ଲାଗିଯାଇଥିଲା, ଯେଉଁଟାକି ସେ ବେଶୀ ସ୍କୋର କରିପାରିନଥିଲେ। ଯେଉଁଟାକି ସେଟ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇସାରିଲା ପରେ ତାପରେ ସ୍କୋର କମିଯାଇଥିଲା ଏବଂ ଯେଉଁଟାକି ଲାଗୁଥିଲା କି ସ୍କୋର 150ରୁ ଅଧିକ ରନ୍ କରିବେ ବୋଲି, କିନ୍ତୁ ଯେଉଁଟାକି 142 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ୍କୁ ଫେରିଥିଲେ, ଯେଉଁଟାକି ବହୁତ କମ୍ ସ୍କୋର ଥିଲା ଇଣ୍ଡିଆ ପାଇଁ। ଏବଂ ଇଣ୍ଡିଆ ଜାଣିଥିଲା ଯେ ଏଠି ସେକେଣ୍ଡ ବ୍ୟାଟିଂ କରିବା ବହୁତ ଭଲ। ତାପରେ ଶେଫାଲି ବର୍ମା ଏବଂ ଯେଉଁଟାକି ସ୍ମୃତି ମନ୍ଦନା ଯିଏକି ବ୍ୟାଟିଂ କରିବାକୁ ଆସିଥିଲେ, ସେ ଜାଣିଥିଲେ ଯେ ବର୍ତ୍ତମାନ ଏଠି ଓସ୍ ପଡ଼ୁଛି, କାକର ପଡ଼ୁଛି, ନିଶ୍ଚିତ ଭାବରେ ଭଲ ବ୍ୟାଟିଂ କରିହେବ ଏବଂ ସେଇଭଳି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ ଓଭରରେ 14 ରନ୍ ମାରି ପ୍ୟାଭିଲିୟନ୍କୁ ଫେରାଇ ଦେଇଥିଲେ ଅଷ୍ଟ୍ରେଲିଆନ୍ ବୋଲରକୁ। ପ୍ରଥମ ଓଭରରେ 14 ରନ୍, ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ବ୍ୟାଟିଂ କରି ଚାଲି ଅଷ୍ଟ୍ରେଲିଆ ଯେଉଁ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ଏବଂ 9 ବଲ୍ ଥିଲା, ଚୌକା ଥିଲା, ଏଇଭଳି ଭାବରେ ସ୍କୋର କରି ଦଳକୁ ଆଗକୁ ନେଇଥିଲେ। ଆପଣ ଜାଣିପାରୁଥିବେ ଯେ ମହିଳା ଦଳ କିଭଳି ଭାବରେ ରାଗି କରିଥିଲେ ଅଷ୍ଟ୍ରେଲିଆ ଦଳକୁ ହରାଇବେ ବୋଲି ତାଙ୍କର ପ୍ରଥମ ଟାର୍ଗେଟ୍ ଏବଂ ହରମିତ୍ କୌର ଯେଉଁଟାକି ସ୍ମୃତି ମନ୍ଦନା ଏବଂ ଶେଫାଲି ବର୍ମା ଚୌକା ଛକା ପରେ ପୁରା ଷ୍ଟାଡିୟମକୁ ଦର୍ଶକଙ୍କୁ ଦୋହଲାଇ ଦେଇଥିଲେ ଏବଂ ଯେଉଁଟାକି ତାଙ୍କର ବହୁତ ବଢ଼ିଆ ସଟ୍ ଥିଲା। ଏଇଭଳି ଭାବରେ ଯେଉଁ 3 ଓଭରରେ ବୋଲିଂ କରିବାକୁ ଆସିଥିଲେ ସୁଦର୍ଶନ, ତାଙ୍କ ବଲ୍କୁ ଏଭଳି ଭାବରେ ଛକା ମାରିଥିଲେ ଯେଉଁଟାକି ପ୍ୟାଭିଲିୟନ୍ ବାହାରେ ପଡ଼ିଥିଲା, ଯେଉଁଟାକି ଦର୍ଶକ ସମସ୍ତେ ଆଚମ୍ବିତ ହୋଇଥିଲେ, ଆଜି କ'ଣ ହେଇଛି ସ୍ମୃତି ମନ୍ଦନା ଏଇଭଳିଆ ବ୍ୟାଟିଂ କରୁଛନ୍ତି। ଏବଂ ଏପଟେ ମାତମ ଛାଇ ଯାଇଥିଲା ଯେଉଁଟାକି ତାଙ୍କର କ୍ୟାପ୍ଟେନ୍ ଅଷ୍ଟ୍ରେଲିଆ ଟିମ୍ର, ଏଇଭଳି ଭାବରେ ବ୍ୟାଟିଂ କରି ଦଳକୁ ଆଗେଇ ନେଇଥିଲେ ଏବଂ ତାଙ୍କର କଥା ହେଉଥିଲେ, ଡିସ୍କସନ୍ କରୁଥିଲେ ଯେ ଆମେ ଏଇ ମ୍ୟାଚ୍ ଜିତିବା ନିହାତି ଦରକାର, କାରଣ ବହୁତ କମ୍ ସ୍କୋର। ଅଷ୍ଟ୍ରେଲିଆ ଦଳକୁ ହରାଇବାକୁ ହେଲେ ଆମକୁ ପ୍ରଥମ ମ୍ୟାଚ୍ ଜିତିବାକୁ ନିଶ୍ଚିନ୍ତ ଆବଶ୍ୟକ, ଯାହାକି ଯେଉଁ ଭାବରେ ବ୍ୟାଟିଂ ଏବଂ ଫିଲ୍ଡିଂ ବୋଲିଂ ଇଣ୍ଡିଆ କରିଥିଲା, ତାହା ଫଳରେ ଟିମ୍କୁ ଆଗେଇ ନେବାରେ ସଫଳ ହୋଇଥିଲେ। ଏବଂ ଶେଫାଲି ବର୍ମା ଯେଉଁଭଳି ଭାବରେ
ଯୋଉ ଛକା ମାରିଥିଲେ ଷଷ୍ଠ ଓଭରରେ ତାହା ଦେଖିବାର ଥିଲା। ଏଇ ଛକା ଯୋଉଟାକି ପ୍ୟାଭିଲିୟନ ବାହାରେ ପଡ଼ିଥିଲା ଏବଂ ଏହାକୁ ଦେଖି କ୍ରାଉଡ୍ସ ଏବଂ ଦର୍ଶକ ସମସ୍ତେ ଆଚମ୍ବିତ ହେଇଥିଲା ଶେଫାଳି ବର୍ମା କିଭଳି ଭାବରେ ବ୍ୟାଟିଂ କରୁଛନ୍ତି, ଯିଏକି ପ୍ରଥମ ଓଭର ଆଉଟ୍ ହୁଅନ୍ତି କିନ୍ତୁ ଆଜି ଦଳକୁ ନିଜ ଅକ୍ତିକାରେ କରି ଦଳକୁ ଜିତିବାକୁ ଚେଷ୍ଟା କରିଥିଲେ ଏବଂ ଶେଫାଳି ବର୍ମା କତରୁ ଆରମ୍ଭ କରି ଏବଂ ଯୋଉଟାକି ସ୍ମୃତି ମନ୍ଦନା ବହୁତ ଭଲ ଛକା ମାରିଥିଲେ ଏବଂ ଟିମ୍‌କୁ ଆଗେଇ ନେଇଥିଲେ। ଆପଣ ମତରେ ଆଜି ମହିଳା ଦଳ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲା, ବୋଲିଂ କରିଥିଲା, ଫିଲ୍ଡିଂ କରିଥିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ସ୍ମୃତି ମନ୍ଦନାଙ୍କ ବ୍ୟାଟିଂ ଆପଣଙ୍କୁ ବହୁତ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଲାଇକ୍ କରିଦେବେ ଭିଡ଼ିଓକୁ। ମହିଳା ଦଳ ଏଇଭଳି ଭାବରେ 1-0ରେ ଆଗୁଆ ରହିଛି ଏବଂ ଆପଣ ଜାଣିଛନ୍ତି ଅଷ୍ଟ୍ରେଲିଆ ଦଳ ଭାରି ଷ୍ଟ୍ରଙ୍ଗ ଦଳ, ଶକ୍ତିଶାଳୀ ଦଳ, କିନ୍ତୁ ତାଙ୍କ ଏଗନେଷ୍ଟରେ ଏଇଭଳି ଭାବରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କରିବା ଦ୍ୱାରା ନିଶ୍ଚିତ ଭାବରେ ବହୁତ ପ୍ରେସର ଥିଲା। କାରଣ ଯେଉଁଟାକି ଓଡିଆଇ ମ୍ୟାଚ୍ ସିରିଜରେ ହାରି ଯାଇଥିଲେ ଇଣ୍ଡିଆ, ଯାହାର ବଦଲା ନେବା ପାଇଁ T20 ସିରିଜ ଜିତିବା ନିହାତି ଦରକାର। କାରଣ ଯଦି ଇଣ୍ଡିଆରେ ଆସିକି ସେମାନେ ଆସିକି ଜିତନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେସର ଥିଲା ଏଇ ମ୍ୟାଚ୍ ଉପରେ। ଏଇ ମ୍ୟାଚ୍ ଜିତିବା ନିହାତି ଦରକାର ଥିଲା ଏବଂ ଯେଉଁଟାକି ଟସ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଏବଂ ଟସ୍ ହେବା ଦ୍ୱାରା ଯେଉଁଟାକି ଟିମ୍‌କୁ ବହୁତ ଫାଇଦା ହେଇଥିଲା। ଏଇଭଳି ଭାବରେ ଟିମ୍‌କୁ ଜିତାଇଥିଲେ 1-0ରେ ଆଗୁଆ ଅଛନ୍ତି। ଆପଣ ଜାଣିଛନ୍ତି ଯେ ଭାରତୀୟ ମହିଳା ଦଳଙ୍କ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଆଜି ସବୁଥିରେ ଉନ୍ନତ କାମର ପରିଚୟ ଦେଖାଇଥିଲେ ଏବଂ ଟିମ୍‌କୁ ବହୁତ ଆଗକୁ ନେଇଥିଲେ। କ'ଣ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି? ନିଶ୍ଚିତ ଭାବରେ ରୋହିତ କ୍ରିକ୍ ଟାଇମ୍ ଓଡ଼ିଆକୁ ଯୋଉଟାକି ଆପଣ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ।